ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ଆପଣମାନଙ୍କ ପାଖରେ ଗୋଟେ ସୁନ୍ଦର ଟପିକ୍ ନେଇକି ମୁଁ ଆସିଯାଇଛି, ଆପଣମାନଙ୍କର ବର୍ଷା ରାଣୀ। ତ ଆପଣମାନେ ଜାଣିଥିବେ, ମୁଁ ବର୍ଷା ରାଣୀ ଏନି ଟାଇମ୍ କୁଲ୍ କୁଲ୍ କୁଲ୍। ତ ମୋର କୁଲ୍ କୁଲ୍ ଭିଡ଼ିଓରେ ଆପଣମାନଙ୍କୁ ମୋଷ୍ଟଲି welcome. ତ ଏବେ ଚାଲନ୍ତୁ, ଆମେ ଟପିକ୍ଟି ଷ୍ଟାର୍ଟ କରିବା। ତ ଟପିକ୍ଟି ହେଉଛି କଳା ଆଉ ଗୋରାକୁ ନେଇକି ଏତେ ପାର୍ଥକ୍ୟ କ'ଣ ପାଇଁ? ତ କଳା ଲୋକଙ୍କୁ ହଉ, କଳା କପଡ଼ା ହଉ ବା କଳା ଜିନିଷକୁ ନେଇକି ଏତେ ସାରା ଘୃଣା କ'ଣ ପାଇଁ? ଆଉ ଏଥିପାଇଁ ମୁଁ ଆପଣମାନଙ୍କ ସହିତ କିଛି କଥାକୁ ସେୟାର କରିବା ପାଇଁ ଆସିଯାଇଛି। ଆଉ ଆପଣମାନେ ଦେଖନ୍ତୁ, ମୁଁ ତ ଅଲରେଡ଼ି କାଳିଟା, ତାପରେ ବି ମୋର ଶାଢ଼ୀ କଳା, ମୋର ମଙ୍ଗଳସୂତ୍ର କଳା, ଆଉ ମୋର ହେୟାର ବି ଫୁଲ୍ କଳା, ଆଉ ମୋର ଘଣ୍ଟା ବି କଳା, ତ ମୋର ନେଲ୍ ପଲିସ୍ ବି କଳା, ଆଉ ମୋର ଏଇଠି ଡୋର୍ ସ୍କ୍ରିନ୍ ବି କଳା। ତ ମୋର ବହୁତ ଫେଭରାଇଟ୍ କଳା ହେତୁ, ତ କଳା ପାଇଁ ମୁଁ ଗୋଟେ ସୁନ୍ଦର ଟପ୍ ବିଷୟ ନେଇକି ଆସିଛି, ତ ଆପଣମାନଙ୍କ ସହିତ କଥା ହେବା ପାଇଁ। ତ ଏଇ ନେକ୍ସଟ ମାନେ ଜାଗରରେ ତ ମୁଁ ପିନ୍ଧିଥିଲି ଗୋଟେ କଳା ଶାଢ଼ୀ। ତ ଯେହେତୁ ଆପଣମାନେ ଦେଖୁଥିବେ, ମୋର ପ୍ରତ୍ୟେକଟି ଶାଢ଼ୀ ହଉ, ଡ୍ରେସ୍ ହଉ, କିଛି ବି ହଉ, ମୁଁ ସବୁତକ କଳା ହିଁ ବହୁତ ପସନ୍ଦ କରେ। କାହିଁକି ନା କଳା ଗୋଟେ ଏତେ ସୁନ୍ଦର କଲର୍ ଯେ କି ଯେ କେବେ ନିଜର କଲର୍ଟାକୁ ଚେଞ୍ଜ କରେନି। କିନ୍ତୁ ଆପଣ ନାଲି ପିନ୍ଧିବେ, ସେଥିରୁ କଲର୍ ଯିବ। ତ ମାନେ ନିଜର ରଙ୍ଗ କେବେ ବଦଳାଏ ନାହିଁ, ସିଏ ହେଉଛି କଳା। ସେଥିପାଇଁ କଳା ମୋତେ ବହୁତ ପସନ୍ଦ। ଆମର ପୁରୀର ଜଗନ୍ନାଥ ମହାପ୍ରଭୁ ଆମର, ସିଏ ବି କଳା। ତ ସୋ ସେଥିପାଇଁ କଳାକୁ କେବେ ଘୃଣା କରନ୍ତୁନି। ସବୁଠାରୁ ଭଲ ଯଦି କିଛି କଲର୍ ହଉ ବା ଯାହା ହଉ, ତ କଳା ହିଁ ମୋଷ୍ଟ ବ୍ୟୁଟିଫୁଲ୍ କଲର୍। ତ ଦେଖନ୍ତୁ, ଆମର ଜଗନ୍ନାଥ କେତେ ସୁନ୍ଦର ଦେଖାଯାଉଛନ୍ତି କଳା ହେତୁ। ତାପରେ ହେଉଛି, ବହୁ ଜଣ କୁହନ୍ତି, ବିବାହ ପରେ କଳା କଲର ଶାଢ଼ୀ କେବେ ପିନ୍ଧିବେନି, ଚୁଡ଼ି କେବେ ପିନ୍ଧିବେନି, କଳା ହେଉଛି ଅଶୁଭ, କଳା ଭଲ ନୁହେଁ। ତ ମୁଁ ଆପଣମାନଙ୍କ ପାଇଁ ମାନେ ସେଇ ସବୁ ଉପରେ ଗୋଟେ କଥା ନେଇକି ଆସିଛି। ତ କଳା ଅଶୁଭ ବୋଲିକି କୋଉ ପୁରାଣରେ ଲେଖା ହେଇଛି? କୋଉ ଶାସ୍ତ୍ରରେ ଲେଖା ହେଇଛି କଳା ଅସୁନ୍ଦର, ଯେ କଳା ହେଉଛି ଖରାପ, କଳା ହେଉଛି ଅଶୁଭ? ଯଦି କଳା ଅଶୁଭ, ତେବେ ଆମର ଭଗବାନ ଜଗନ୍ନାଥ, ସିଏ ତ ଅଶୁଭ ନୁହେଁ? ତାଙ୍କ ବିନା ପଥ ନାହିଁ। ତ ତେବେ କଳା ଅସୁନ୍ଦର ଆଉ ଅଶୁଭ କେମିତି ହେଲା? କେମିତି କଳା ଅଶୁଭ ଆଉ ଅପବିତ୍ର, ଏସବୁ କେମିତି ହେଲା? ତ ଆପଣମାନେ ଦେଖୁଥିବେ, ଗାଁ ଗଣ୍ଡାରେ ଯେତେବେଳେ ଗୋଟେ ପୁଅ ବାହାରେ ଥିବ, ତାଙ୍କର ବାପା ମା ଧନ ଲୋଭରେ ହଉ ବା କିଛି ବି କାରଣ ଯୋଗୁଁ ଯଦି ଗୋଟେ ବୋହୂ ଠିକ୍ କରିଥିବେ ଆଉ ସେ ବୋହୂଟି କଳା ହେଇଥିବ, ତ ଦେଖିବେ ତାଙ୍କର ଦାମ୍ପତ୍ୟ ଜୀବନରେ ସବୁବେଳେ କଳହ। ତ ଦୁଇ ଜଣଙ୍କର ଜମାରୁ ପଡ଼େନି। ସିଏ ତାଙ୍କୁ ଜାଣିପାରନ୍ତିନି, ଇଏ ତାଙ୍କୁ ଜାଣିପାରନ୍ତି। ସବୁବେଳେ ଝଗଡ଼ାଝାଟି ଏମିତି ଏମିତି ହେଇକି ତ ବୋହୂଟି ସୁଇସାଇଡ୍ କରିଥାଉ, ନହେଲେ ତାକୁ ମାନେ ପୁଅଟି ମାରି ଦେଇଥାଉ ଜୀବ। ସବୁବେଳେ ଆପଣମାନେ କଲରରେ କାହିଁକି ମାନେ ମତଲବ ରଖୁଛନ୍ତି? କଳା ଗୋରା, କଳା ଗୋରାରେ କିଛି ନାହିଁ। ଯଦି କାହାକୁ ଭଲ ପାଉଛ ବା ମାନେ କିଛି ଯଦି ଭଲ ଚାହୁଁଛ, ତ ସବୁବେଳେ ମନକୁ ଭଲ ପାଅ। ଏ କଲର ଠି କିଛି ନାହିଁ। ଆଜି ଗୋରା ଦେଖାଉଛ, କାଲି ବୟସ ମାନେ ନିଜର ବୟସ ଗଡ଼ିବା ମାତ୍ରକେ ତୁମେ ବି ଦିନେ କଲର ଚେଞ୍ଜ ହେଇଯିବ। ତୁମେ ଦିନେ ଏଇ ସୁନ୍ଦର ଯୌବନ ସବୁ ସରିଯିବ। ତ ଯଦି ସୁନ୍ଦର ମନଟା ଥିବ ନା, ସବୁବେଳ ପାଇଁ ସେ ମନଟା ହିଁ ଆମ ପାଖରେ ଥିବ। ତ ଯେ ସେଥିପାଇଁ ଯାହାକୁ ମାନେ ବିବାହ ବନ୍ଧନରେ ବାନ୍ଧୁଛନ୍ତି ବା ଯେକୌଣସି ସମ୍ପର୍କରେ, କଲରକୁ କେବେ ଦେଖନ୍ତୁନି। କଲର ଆଜି ଅଛି, କାଲି ନାହିଁ। ଗୋଟେ କଳା ଲୋକ ବି ଗୋରା ହେଇଯାଉଛି ଆଉ ଗୋଟେ ଗୋରା ଲୋକ ବି କଳା ହେଇଯାଉଛି। ଧର ତୁମେ ବହୁତ ସୁନ୍ଦର, ବହୁତ ସୁନ୍ଦର, ମୁଁ କହୁଛି ତୁମେ ବହୁତ ସୁନ୍ଦର, ବହୁତ ଭଲ, ତ ଏମିତି ଅଛ, ତୁମେ କହିପାରିବ କି କାଲି ତୁମେ ଅସୁନ୍ଦର ନ ହେଇପାରିବ? ହୁଏତ କେହି ଏସିଡ୍ ଢାଳି ଦେଇପାରେ। ତ ବହୁତ ଜଣ ସୁନ୍ଦର ସୁନ୍ଦର ଝିଅ ଦେଖିବେ, ତ ମାନେ ପ୍ରେମରେ ଫେଲର ମାରିକି, ତ ଧର ଜଣକୁ ଭଲ ପାଉଥିବେ ଆଉ ପାଉନଥିବେ, ଏମିତି କିଛି, ତ ସେ ପୁଅ ରାଗ ରଖିକି ଏସିଡ୍ ଢାଳି ଦେଇଥିବ, ମୁହଁ ପୁରା ବିକୃତ ହେଇଯାଇଥିବ। ତ ତୁମେ ଆଜି ସୁନ୍ଦରଟେ ବାଇକ୍ ଚଲାଉଛ, ଅତି ସ୍ପିଡ଼ରେ ଚଲାଉଛ, ବହୁତ ମନରେ ଗର୍ବ ଅହଙ୍କାର ଭରି ଅଛି, ତ ତୁମେ ଚଲାଉଛ, ତୁମର ଆକ୍ସିଡେଣ୍ଟ ହେଇଗଲା, ତାପରେ ମୁହଁଟି ପୁରା କଦର୍ଯ୍ୟ ହେଇଗଲା। ତୁମେ ଆଜି ଗୋରା ଦେଖାଉଛ, ତୁମ ମୁହଁରେ କିଛି ଗୋଟେ ବ୍ରଣ ଫ୍ରଣ ଉଠି ଖରାପ ହେଇଗଲା। ତ ସୁନ୍ଦର ଯେ କିଛି ନାହିଁ, କଳା ଗୋରାରେ କିଛି ନାହିଁ। ସବୁବେଳେ ମନକୁ ଭଲ ପାଅ, ନିଜ ମନକୁ ପବିତ୍ର ରଖ, ସଫା ରଖ। ଆଉ ଏଇ ଯେଉଁ କଳା ଗୋରା, ଏଇ ଯେଉଁ ଧଳା ଶାଢ଼ୀ, କଳା ଶାଢ଼ୀ, ଏସବୁରେ ମୁଁ କିଛି ମାନେ ଦେଖେନି। ସବୁବେଳେ ନିଜ ମନ ଯଦି ପବିତ୍ର ଥିବ, ତୁମେ ମନ୍ଦିରକୁ ବି କଳା ପୋଷାକ ପିନ୍ଧିକି ଗଲେ କିଛି ଅସୁବିଧା ନାହିଁ। ଭଗବାନ କହିନାହାନ୍ତି ଯେ କଳା ପିନ୍ଧିକି ଆସିବନି। ଭଗବାନ ଶିବଙ୍କର ମାନେ ଲିଙ୍ଗ ବି ପୁରା କଳା କଲର୍ ହେଲା କି, ଶିବଙ୍କର ଲିଙ୍ଗ ଦେଖିବେ ଫୁଲ୍ କଳା କଲର୍। ମୁଁ ଏସବୁ କଥା କାହିଁ କହୁଛି ନା, ମୁଁ ମନ୍ଦିର ବାହାରିଥିଲି ଗୋଟେ କଳା ଶାଢ଼ୀ ପିନ୍ଧିକି, ତ ମୋତେ ସମସ୍ତେ ବାରିଲେ ଯେ ମନ୍ଦିର ଯାଉଛୁ, କଳା ଶାଢ଼ୀ ପିନ୍ଧିକି ଯାଆନି, ଆଉ ଅଶୁଭ। ତ କ'ଣ ପାଇଁ ଅଶୁଭ? ମନ୍ଦିରରେ ବସିଥିବା ଶିବ ଠାକୁର ଯୋଉ ଲିଙ୍ଗ, ସିଏ ଯଦି କଳା ହେଇପାରିଲା, ତ ମୁଁ ଗୋଟେ ସାମାନ୍ୟ ପୋଷାକ ପିନ୍ଧିକି ଯିବି, ସେଥିରେ ଅଶୁଭ? ଏଇଟା କେମିତିକା କଥା ଯେ ମୁଁ ତ କିଛି ବୁଝିପାରୁନି, ଏଇଟା କେମିତିକା କଥା। ଆଉ ସମସ୍ତେ କଳା ଗୋରାକୁ ନେଇକି ଏତେ ଗର୍ବ ଅହଙ୍କାର କେହି କରନ୍ତୁନି। କଳା ମଣିଷଟେ ହେଲେ ବି ତାର କିଛି ସୁନ୍ଦର ହୃଦୟ ଆଉ ମନ ଅଛି। ଯଦି କେବେ କାହାକୁ ଭଲ ପାଉଛ ତ ଆଉ ଜାଣୁଛ ସେ କଳା ବା ଗୋରା, ଏମିତି କିଛି ଜାଣୁଛ, ତାପରେ ଦେଖ ବିବାହ ଯଦି ହେଇଯାଇଥିବ ତ ଡିଭୋର୍ସ ହେଇଯାଉଛି କଳା ଗୋରା ଲାଗି। ମୋ ସାଥି ହେଇଛି ବହୁତ ଆଡ଼େ କଳା ଗୋରାକୁ ନେଇକି ବହୁତ ସାରା ଝଗଡ଼ା ଝାଟି ହେନ୍ ତେନ୍। ତ ମୁଁ କହୁଛି, ମୁଁ ବି ଜଣେ କଳା, କିଛି କଥା ନାହିଁ। ମୁଁ ବାଙ୍ଗାଲୋର ଆସିଛି, ଟିକେ ଏତିକି କଲର୍ ଦେଖାହେଉଛି। ମୁଁ ଗାଁକୁ ଗଲେ ସେଇ ମାନେ କାଉ। ମୁଁ ଏଠିକି ବାଙ୍ଗାଲୋର ଆସିଲେ ପୁରା ବଗ, ଆଉ ଓଡ଼ିଶା ଗଲେ କାଉ। ତ ମୁଁ ନିଜେ ବି କଳା। ତ ସେଥିଲାଗି କଳା ଗୋରାରେ ମୁଁ ତ କେବେ ମତଭେଦ ସୃଷ୍ଟି କରେନି। ତ ଅନ୍ୟମାନେ ଯଦି କରୁଛନ୍ତି କଳା ଗୋରାକୁ ନେଇକି, ତ ଏମିତି କେବେ କିଛି ବି ମାନେ କାହାକୁ କଳା ଆଉ ଗୋରା, କିଏ ସୁନ୍ଦର ଅସୁନ୍ଦର, ଏସବୁରେ ନେଇକି ଗର୍ବ ଅହଙ୍କାର କରନ୍ତୁନି। ଆଉ ମୁଁ ବି ତ କେବେ କରେନି, ଆପଣମାନେ ବି କରନ୍ତୁନି। କାହିଁକି ନା ଜୀବନ ଆଉ ଯୌବନ କ୍ଷଣସ୍ଥାୟୀ, ତ ଏଇଟା ସ୍ଥିରସ୍ଥାୟୀ ନୁହେଁ। ମନ ହେଉଛି ସ୍ଥିରସ୍ଥାୟୀ। ମନ ସବୁବେଳେ, ମନ ଯାହା ପାଖରେ ସୁନ୍ଦର ମନଟେ ଅଛି ନା, ସେ ସବୁବେଳେ ସୁନ୍ଦର ବିଚାର ଆଉ ସୁନ୍ଦର ବ୍ୟବହାର ହିଁ ଦେଖେଇଥାଏ। ଆଉ ଶରୀର ତ ଆଜି ଟିକେ ଗୋରା ହେଇଗଲେ, ଚମକି ପଡ଼ିଲେ, କ୍ରିମ୍ ପାଉଡ଼ର ବୋଳିଦେଲେ ବି କଳା ବି ଗୋରା ହେଇଯାଉଛି। ତ ସେଥିରେ କିଛି ନାହିଁ। ଆଉ କପଡ଼ା ଯାହା ବି ପିନ୍ଧ, ଶାଳୀନତା ରକ୍ଷା କରିକି କପଡ଼ା ପିନ୍ଧ, ଏଇଟା ହେଉଛି ଠିକ୍ କଥା। ଆଉ ଗୋଟେ ବିଷୟକୁ ନେଇକି ମୁଁ ଆସିବି। ତ ଯେଉଁମାନେ ଆମର ଲାଇଭ୍ରେ ସୋଦାସୋଦି କରୁଛନ୍ତି ୟୁଟ୍ୟୁବ୍ ଲାଇଭ୍ରେ, ତ ତାଙ୍କ ପାଇଁ ଗୋଟେ ବିଷୟ ନେଇକି ନେକ୍ସଟ ଆସିବି। ତ ଏଇଟା ହେଉଛି ମୋର ମନର କଥା ଥିଲା, କଳା ଗୋରାକୁ ନେଇକି ଭେଦଭାବ ଯେଉଁମାନେ କ୍ରିଏଟ୍ କରୁଛନ୍ତି, ଇଏ କଳା ସିଏ ଗୋରା, ଆମେ କଳା ଝିଅକୁ ବାହା ହେବୁନୁ, କଳା ଝିଅ ଆମ ପ୍ରେମିକା ହେଇପାରିବନି, କଳା ଶାଢ଼ୀ ପିନ୍ଧିକି ମନ୍ଦିର ଯାଇପାରିବନି, କଳା ହେଉଛି ସବୁଠାରୁ ଅଶୁଭ। ତ ମୋ ମତରେ ଏସବୁ ପୁରା ଭୁଲ। କଳା ହେଉଛି ସବୁଠାରୁ ବେଷ୍ଟ କଲର୍, ଯିଏକି ଯେ ନିଜର ରଙ୍ଗ କେବେ ବଦଳାଏନି। କଳା ସବୁଠାରୁ ସଚ୍ଚଟ କଲର୍, ଯେଉଁଟାକି ଯେ ମୋର ପୁରା ଫେଭରାଇଟ୍। ମୋର ପ୍ରତ୍ୟେକଟି ଶାଢ଼ୀ କ'ଣ, ଚୁଡ଼ି କ'ଣ, ସବୁତକ କଳା। ମୁଁ ବି ଅଲରେଡ଼ି କଳା। ତ ହଉ ଛାଡ଼ ସାଙ୍ଗମାନେ, ଏଇଥର ଚାଲନ୍ତୁ ଆମେ ଭିଡ଼ିଓଟି ଏଇଠୁ ବନ୍ଦ କରିବା। ତ ନେକ୍ସଟ ଭିଡ଼ିଓରେ ମୁଁ ଆଣିବି ଗୋଟେ ଭଲ ଟପିକ୍। ତ ଭିଡ଼ିଓ କେମିତି ବନାଯାଏ ମୁଁ ତ ଜାଣିନି, ବାସ୍ ମୁଁ ଭିଡ଼ିଓ ନହେଲେ ବି ମୁଁ ମୋ ମନର କଥା ଗୁଡ଼ାକ ଆପଣମାନଙ୍କ ପାଖରେ ପ୍ରକାଶ କରିଲି। ଆଉ ଯଦି ଆପଣମାନଙ୍କୁ ମୁଁ କହିଥିବା କଥା ଗୁଡ଼ିକ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ନେକ୍ସଟ ଟାଇମ୍ ମୁଁ ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସୁଛି। ଆମର ୟୁଟ୍ୟୁବ୍ ତ ସମସ୍ତେ ଚଲାଉଛନ୍ତି, ତ ୟୁଟ୍ୟୁବରେ ଯେହେତୁ ଆମେ ୟୁଟ୍ୟୁବ୍ ୟୁଜ୍ କରୁଛ, ତ ନିହାତି ତ ଲାଇଭ୍ କରିବାକୁ ପଡ଼େ। ସୋ ଲାଇଭ୍ କରିବା ଭିତରେ ଯେଉଁମାନେ ସବୁ ଗାଳି ଗୁଲଜ କରୁଛନ୍ତି, ସେଇମାନଙ୍କ ପାଇଁ ମୁଁ ଗୋଟେ ନେକ୍ସଟ ଭିଡ଼ିଓରେ ଗୋଟେ ସୁନ୍ଦର ଟପିକ୍ ନେଇକି ଆସିଛି। ଆଉ ଏବେ ପାଇଁ ମୋତେ ବିଦାୟ ଦିଅ, ରହୁଛି, ଜୟ ଜଗନ୍ନାଥ। ଆଉ ଯଦି କାହାର ଗାଳି କରିବାର ଥିବ, ତ ଭିଡ଼ିଓରେ ମୋତେ ପ୍ରଥମେ ଟିକେ ବୁଝେଇ ଦିଅନ୍ତୁ। ଯଦି ମୁଁ କିଛି ଭୁଲ ଭାଲ ଏଇ ଭିଡ଼ିଓରେ କହିଥିବି ବା କରିଥିବି, ତ ମୋତେ ଟିକେ ବୁଝେଇ ଦିଅନ୍ତୁ। ଯଦି ମୁଁ ଅବୁଝା ହେବି, ମୋତେ ଗାଳି କରିବେ, ବଟ୍ ମୋତେ ଏମିତି ଗାଳି ଗୁଲଜ କେହି କରନ୍ତୁନି। ଭିଡ଼ିଓ ମୁଁ ତ ବନେଇବା ଜାଣିନି, ବାସ୍ ଏମିତି ନର୍ମାଲ ଆପଣମାନଙ୍କ ପାଖରେ ପ୍ରକାଶ କରିଛି ମୋର ମନର କଥାଟାକୁ। ଆଉ ଏଇ କଳା ଗୋରା ଏସବୁକୁ ନେଇକି ଯେଉଁ ପ୍ରହସନ ଚାଲିଛି, ତ ସେଥିପ୍ରତି ଏ ଭିଡ଼ିଓଟା ମୁଁ ନେଇ ଆସିଥିଲି। ଯଦି କିଛି ଭୁଲଭାଲ କରିଥିବି ତ ସରି, କ୍ଷମା କରିଦେବେ। ରହୁଛି, ଜୟ ଜଗନ୍ନାଥ।